ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ନବରଙ୍ଗପୁର ଜଳ ବିଭାଜିକା ଓ ମୂର୍ତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଜେନା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଏକ ସ୍କର୍ପିଓ ଗାଡ଼ିରେ ଘରକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଲକ୍ଷ୍ମୀଧର ଜେନାଙ୍କ ଗାଡ଼ିରୁ 2 ଲକ୍ଷ ଟଙ୍କା ଏବଂ ତାଙ୍କ ପକେଟରୁ 20,000 ଟଙ୍କା ବାହାରିଥିଲା। ଏହାପରେ ଭିଜିଲାନ୍ସ କର୍ମଚାରୀମାନେ ତାଙ୍କ ଭଡ଼ା ଘରୁ 1 ଲକ୍ଷ ଟଙ୍କା ଜବତ କରିଛନ୍ତି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ କର୍ମଚାରୀ ଜଳ ବିଭାଜିକା ଅଫିସରୁ ଲକ୍ଷ୍ମୀଧର ଜେନା ଟଙ୍କା ନେଇ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଅଟକ ରଖି ଅଧିକ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ତାଙ୍କ ଗାଡ଼ିରୁ ଟଙ୍କା ବାହାରିଥିଲା। ତେବେ ଲକ୍ଷ୍ମୀଧରଙ୍କ ନବରଙ୍ଗପୁର ଭଡ଼ା ଘର ଏବଂ ଭୁବନେଶ୍ୱର ତମାଣ୍ଡସ୍ଥିତ ନିଜ ଘରେ ଚଢ଼ାଉ ଜାରି ରହିଥିବା ସୂଚନା ଦେଇଛି ଭିଜିଲାନ୍ସ। ଚଢ଼ାଉ ପରେ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।